ଗୋଟେ ବୁଢ଼ୀ ମାଉସୀ ସବୁଦିନ ରାସ୍ତା କଡ଼ରେ ବସିକି ଲେମ୍ବୁ ବିକ୍ରି କରେ। ସେଇପଟେ ଦେଇ ଗୋଟେ ଲୋକ ସବୁଦିନ ଆସେ ଆଉ ବୁଢ଼ୀ ମାଉସୀ ପାଖରୁ ଲେମ୍ବୁ କିଣେ। କିଣି ସାରିଲା ପରେ ବୁଢ଼ୀ ମାଉସୀ କୁହେ, "ମାଉସୀ, ତମ ଲେମ୍ବୁର ଟେଷ୍ଟ ଜମା ବି ଭଲ ନାହିଁ।" ତାପରେ ସେ ଲେମ୍ବୁରୁ ଖଣ୍ଡେ ଫାଡ଼େ, ସେଥିରୁ ଟିକେ ଖାଏ ଆଉ ବାକି ତକ ସେ ବୁଢ଼ୀ ମାଉସୀ ପାଖରେ ରଖିଦିଏ। ଆଉ ତାପରେ ସେ ଘରକୁ ବାକି ଲେମ୍ବୁ ଧରିକି ପଳାଏ। ଏମିତି ସେ ସବୁଦିନ କରେ, କିନ୍ତୁ ତା ସ୍ତ୍ରୀ ଜାଣିପାରେ। ଦିନେ ସେ ଘରକୁ ଗଲା ପରେ ତା ସ୍ତ୍ରୀ ତାକୁ ପଚାରିଲା କି ତମେ ତ ସବୁଦିନ ଲେମ୍ବୁ କିଣୁଛ, ହେଲେ ଗୋଟେ ଲେମ୍ବୁ ସେ ବୁଢ଼ୀ ମାଉସୀ ପାଖରେ କ'ଣ ପାଇଁ ରଖିଦେଇ ଆସୁଛ? ଲୋକଟି କହିଲା କି ସେ ବୁଢ଼ୀ ମାଉସୀ ଜଣକ ଏତେ ଗରିବ ଯେ ସେ ନିଜ ଇଚ୍ଛାରେ ଗୋଟେ ଲେମ୍ବୁ ଖାଇପାରେନି, ଆଉ ସେ ଏତେ ସ୍ୱାଭିମାନୀ ଯେ ମୁଁ ଚାହିଁଲେ ବି ତାକୁ ଗୋଟେ ଲେମ୍ବୁ ଯାଚିକି ଦେଇପାରେନି। ହଁ, ସତ କଥା ସାଙ୍ଗମାନେ, ଯଦି କାହାକୁ କିଛି ଦବାର ଥିବ ନା, ଆମେ କୌଣସି ବାଟରେ ଦେଇପାରିବା, କିନ୍ତୁ ହେଲେ ଆମର ଦବାର ଇଚ୍ଛା ଶକ୍ତି ଥିବା ଦରକାର। ସେଥିପାଇଁ ଯଦି କାହାକୁ କିଛି ସାହାଯ୍ୟ କରିବାର ଅଛି, ତାହେଲେ ତାକୁ ସାହାଯ୍ୟ କର। ମାନେ ଦେଖେଇକି ସାହାଯ୍ୟ କରିବା କିଛି ବି ଆବଶ୍ୟକ ନାହିଁ। ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, ଯିଏକି ସାହାଯ୍ୟ ଗ୍ରହଣ କରିବା ପାଇଁ ଜମା ବି ଚାହାନ୍ତି